ମହିଳା ସ୍ୱୟଂ ଶାସିତ ମହାବିଦ୍ୟାଳୟ ତରଫରୁ ଜନଜାତି ଗୌରବ ଦିବସ ପାଳନ କରାଗଲା। ସେଠି ମୋତେ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରିଥିବାରୁ ମୁଁ ତାକୁ ଧନ୍ୟବାଦ ଦେଉଛି ଏବଂ ମୁଁ ଧନ୍ୟବାଦ ଦେଉଛି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, କାହିଁକିନା ଇଏ ପ୍ରଥମ ଥର କରି ଭାରତବର୍ଷରେ ଆଦିବାସୀ ଗୌରବ ଦିବସକୁ ସେ ଆଦିବାସୀମାନଙ୍କ ପାଇଁ ସମର୍ପିତ କରିଛନ୍ତି। କାହିଁକିନା ଆଦିବାସୀମାନେ ସ୍ୱତନ୍ତ୍ରତା ସମୟରେ ବହୁତ ଆଦିବାସୀ ହିରୋ, ବହୁତ ଆଦିବାସୀ ଲୋକ ସେମାନେ ଏ ଦେଶକୁ ସ୍ୱାଧୀନ କରିବା ପାଇଁ ସେମାନେ ତାଙ୍କର ଜୀବନକୁ ସେମାନେ ଜଳାଞ୍ଜଳି ଦେଇଛନ୍ତି, କିନ୍ତୁ ତାଙ୍କୁ ଇତିହାସରେ ଠିକ୍ ଭାବରେ ତାକୁ ଉଲ୍ଲେଖ କରାଯାଏ ନାହିଁ। ତେଣୁ ଏ ଆଜି ଯେଉଁ ଅମୃତ ମହୋତ୍ସବ ବି ଚାଲିଛି ଭାରତବର୍ଷରେ, ଅମୃତ ମହୋତ୍ସବ ସମୟରେ ସେହି ହିରୋମାନଙ୍କୁ ପୁଞ୍ଜୀକୃତ କରିବା ପାଇଁ ମଧ୍ୟ ବିଭିନ୍ନ ରାଜ୍ୟକୁ ସେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ବିଭିନ୍ନ ରାଜ୍ୟରେ ତାକୁ 7 ଦିନ ପର୍ଯ୍ୟନ୍ତ ପାଳନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ରାଞ୍ଚିଠାରେ ଥିବା ବିର୍ସା ମୁଣ୍ଡା ଯେଉଁ ସ୍ମୃତି ଉଦ୍ୟାନକୁ ମଧ୍ୟ ସେ ଅନଲାଇନ୍ ଉଦ୍ଘାଟନ କରୁଛନ୍ତି ଏବଂ ଆଗାମୀ ଦିନରେ ଏ ଯେଉଁ ଆଦିବାସୀ ଗୌରବ ଦିବସକୁ ଆହୁରି ଠିକଣା ଭାବରେ ପାଳନ କରାଯାଇଛି। ଆହୁରି ସେ ହିରୋଜ ଆଦିବାସୀ ହିରୋଜମାନଙ୍କୁ ଇତିହାସକୁ ସଂରକ୍ଷଣ କରାଯିବ, ବିଭିନ୍ନ ରାଜ୍ୟରେ ଯେଉଁମାନେ ସବୁ ବଳିଦାନ ଦେଇଛନ୍ତି ସେମାନଙ୍କ ନାଁକୁ ସଂରକ୍ଷଣ କରାଯିବ ଏବଂ ଇତିହାସରେ ତାଙ୍କର ନାଁ ମଧ୍ୟ ଉଲ୍ଲେଖ କରାଯିବ ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ ସେ ଉଲ୍ଲେଖ କରିଛନ୍ତି ତାଙ୍କର ବାର୍ତ୍ତାରେ। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସେ ଆଦିବାସୀଙ୍କ ପାଇଁ ଇଏ ଏକ ଗୌରବର ସମୟ, ଗୌରବର ବିଷୟ ଏବଂ ଆଗାମୀ ଦିନରେ ମୁଁ ଆଦିବାସୀମାନଙ୍କୁ ମଧ୍ୟ କହିବାକୁ ଚାହେଁ, ଇଏ କେବଳ ଗୌରବ ପାଇଁ କେବଳ ନାଚଗୀତ ହେଲେ ହେବ ନାହିଁ, କେବଳ ଖୁସି ହେଲେ ହେବ ନାହିଁ, ତାଙ୍କର ଯେଉଁଥିପାଇଁ ସେମାନଙ୍କୁ ଆଜି ସମ୍ମାନିତ କରାଯାଉଛି, ଯେଉଁଥିପାଇଁ ଆଦିବାସୀଙ୍କୁ ମନେ ପକାଇଯାଉଛି, ତାଙ୍କର ହିରୋଜମାନଙ୍କୁ ମନେ ପକାଇବା ସହିତ ତାଙ୍କର କର୍ତ୍ତବ୍ୟ ଏବଂ ତାଙ୍କର ଡ୍ୟୁଟିକୁ ମଧ୍ୟ ସେମାନେ ମନେ ପକାଇବା ଦରକାର। ତାଙ୍କର କର୍ତ୍ତବ୍ୟ କେବଳ ସରକାରଙ୍କ ଉପରେ ଛାଡ଼ିଦେଲେ ହେବ ନାହିଁ, ସରକାର ଯେଉଁ ସହଯୋଗ ଦେଉଛନ୍ତି ତାକୁ ମଧ୍ୟ ଉପଯୋଗ କରିବା ଦରକାର ଏବଂ ଆଦିବାସୀକୁ ଆହୁରି ବି ଉପରକୁ ନେବା ପାଇଁ ତାଙ୍କର ମଧ୍ୟ କିଛି କର୍ତ୍ତବ୍ୟ ରହିବା ଦରକାର। ଏଇଟା ହେଉଛି ମୋର ସମସ୍ତ ଜନଜାତି ଭାଇ ଭଉଣୀମାନଙ୍କ ପାଇଁ ଉଦ୍ଦିଷ୍ଟ ମୋର ମେସେଜ୍।